କନ୍ଧମାଳ ଜିଲ୍ଲାରେ ଶୀତର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଛି। ବାତ୍ୟା ଜୱଲଦ ଚାଲିଯିବା ପରେ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାରେ ଶୀତର ଅନୁଭୂତି ହେଉଛି ଏବଂ ତା ସାଙ୍ଗକୁ ଘନ କୁହୁଡ଼ିର ଆସ୍ତାରଣ କନ୍ଧମାଳ ଜିଲ୍ଲାରେ ଲାଗି ରହୁଛି। ଆମେ ଆସି ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲା କରୋନେସନ୍ ପଡ଼ିଆଠାରେ ପହଞ୍ଚିଛୁ, ଯେଉଁଠିକି ଫୁଲବାଣୀର କରୋନେସନ୍ ପଡ଼ିଆ। ତ ବର୍ତ୍ତମାନକୁ ଶୀତ କିଭଳି ଭାବରେ ରହିଛି ଆଉ କିଭଳି ଭାବରେ କୁହୁଡ଼ି ପଡ଼ୁଛି ଏ ଅଞ୍ଚଳରେ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ବର୍ତ୍ତମାନକୁ ରହିଛି ଫୁଲବାଣୀର ମାହୋଲ। କ'ଣ କହିବେ ଆଜ୍ଞା, ଯେ ବର୍ତ୍ତମାନକୁ ଶୀତ କେମିତି ରହିଛି, ଜୱଲଦ ବାତ୍ୟା ଗଲା ପରେ ଶୀତ କିଭଳି ରହିଛି, କୁହୁଡ଼ି କିଭଳି ଭାବରେ ଏଠି ପଡ଼ୁଛି? ଏ କନ୍ଧମାଳରେ ଏ ଯେଉଁ ବାତ୍ୟା ଆସିଥିଲା ଜୱଲଦ ଗଲା ପରେ ବର୍ଷା ଧୀରେ ଧୀରେ କମିଯିବା ଯୋଗୁଁ ଶୀତର ଆସର ଟିକେ ଟିକେ ବି ବଢ଼ୁଛି। ଶୀତ ବଢ଼ିବା ସହିତ କୁହୁଡ଼ି ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ଘନ କୁହୁଡ଼ିର ଚାଦର ସମଗ୍ର କନ୍ଧମାଳକୁ ଘୋଡ଼େଇ ରଖିଛି। କୁହୁଡ଼ି ଘୋଡ଼େଇ ରଖିବା ଦ୍ୱାରା ପ୍ରାୟ ସନ୍ଧ୍ୟା 7ଟାରୁ କୁହୁଡ଼ି ଆରମ୍ଭ ହେଉଛି ଯେ ଦିନ 10:30-11 ପର୍ଯ୍ୟନ୍ତ କୁହୁଡ଼ିର ଚାଦର ପୁରା ସମଗ୍ର କନ୍ଧମାଳକୁ ଘନ କୁହୁଡ଼ିରେ ଆଦୃତ କରି ରଖୁଛି, ଯେଉଁଥିପାଇଁ ଜନସାଧାରଣ ଯାତାୟାତ କରିବା ପାଇଁ ଗାଡ଼ିରେ ଗଲାବେଳେ ସାଧାରଣତଃ ବିନା ଲାଇଟ୍ରେ ଆଗକୁ ଯାଇପାରୁନାହାନ୍ତି। ଯେତିକି ଆଗକୁ ଯିବ ତ ଗୋଟେ ମରିଚିକା ସଦୃଶ୍ୟ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯେ ହଠାତ୍ କିଛି ଆଗରେ କ'ଣ ହୋଇଯିବ ବା କିଛି ଏକ୍ସିଡେଣ୍ଟରୁ ଆମେ କ'ଣ କେମିତି ବର୍ତ୍ତିବା, ତା ପାଇଁ ସେତେବେଳେ ସତର୍କ ହିଁ ଗାଡ଼ି ଚଳାଇବାକୁ ପଡ଼ୁଛି। ଆଉ ସକାଳେ କୁହୁଡ଼ି ପାଇଁ ବି ଶୀତ ଯେଉଁ ମାତ୍ରାରେ ହେଉଛି, ସାଧାରଣତଃ ପିଲାମାନେ ଏବଂ ଅନ୍ୟ ବୃଦ୍ଧ ଲୋକମାନେ ନିଜ ବ୍ୟାୟାମ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଥିରେ କୁହୁଡ଼ି ସହିତ ଶୀତର ଗୋଟେ ନୂଆ ଅନୁଭୂତ ହେଉଛି। ଆକୁ ମଧ୍ୟ ଏଇ ଶୀତ ଏ କୁହୁଡ଼ିକୁ ମାନେ ଉପଭୋଗ କରିବା ପାଇଁ ବାହାରୁ କିଛି ପର୍ଯ୍ୟଟକମାନେ କନ୍ଧମାଳକୁ ଆସିବାର ସୁଅ ବି ଦେଖାଦେଲାଣି। ନିଶ୍ଚିତ ଭାବରେ ଆମେ ପଚାରି ବୁଝୁଥିଲେ ଯେ ବର୍ତ୍ତମାନକୁ ଘନ କୁହୁଡ଼ିର ଆସ୍ତରଣରେ କନ୍ଧମାଳ ଜିଲ୍ଲା ରହୁଛି, ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କିଭଳି ଭାଇ ଥଣ୍ଡା ଅନୁଭୂତ ହେଉଛି, କିଭଳି ଭାବରେ କୁହୁଡ଼ି ଲାଗି ରହୁଛି ବର୍ତ୍ତମାନ ଫୁଲବାଣୀରେ। ତ ମୋ ପୂର୍ବରୁ ଯେଉଁ ଭାଇଟା କହିକି ଗଲେ, ଥଣ୍ଡା ତ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପରିମାଣରେ ହୋଇପାରୁନି ଯେଉଁ ପରିମାଣରେ ଆମେମାନେ ଅନୁଭବ କରୁଥିଲୁ ଗତ ବର୍ଷ। କିନ୍ତୁ ପ୍ରୋବ୍ଲେମ୍ ଗୋଟିଏ ଜିନିଷ ଯେ କୁହୁଡ଼ି ହେବା ଯୋଗୁଁ ଆମେମାନେ ଯାତାୟାତରେ ଟିକିଏ ଅସୁବିଧାର ସମ୍ମୁଖୀନ ହେଉଛୁ। ଘରୁ ବାହାରିଲା ଆସି ଆମମାନେ ନିଜକୁ ପ୍ରଥମେ ଦେଖିବାକୁ ପଡ଼ୁଛି ଯେ କେଉଁ ରାସ୍ତାରେ ଗଲେ ମୋ ପାଇଁ ସୁରକ୍ଷା ମିଳିପାରିବ, ମାନେ ଆଇ କ୍ୟାନ୍ ଫିଲ୍ ସେଫ୍ଟି ଇନ୍ ୱିଚ୍ ୱେ ଇଫ୍ ଆଇ ୱିଲ୍ ଗୋ। ତ ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଏଇ ଶୀତଟାକୁ ଉପଭୋଗ କରିବା।